ଆପଣଙ୍କୁ ବି ପୋଡ଼ପିଠା ବନାଇବା ଆସେନି କି? ହେଲେ ରଜରେ କିଛି ସ୍ପେଶାଲ ଖାଇବାକୁ ଇଚ୍ଛା ତ ହୁଏ ନା? ନମସ୍କାର, ଜୟ ଜଗନ୍ନାଥ। ରଜ ଆସିଲେ ପୋଡ଼ପିଠା ଖାଇବାକୁ ଇଚ୍ଛା ତ ସମସ୍ତଙ୍କର ହୁଏ। ହେଲେ ମୋତେ କୌଣସି ବି ପିଠା ବନାଇବା ଆସେନି। ସେଥିପାଇଁ ଆଜି ମୁଁ ଭାବିଲି, ରଜକୁ ଟିକେ ସ୍ପେଶାଲ କରିବା ପାଇଁ ଗୋଟେ ବହୁତ ସହଜ ମିଠା ମିଲ୍କ ବଲ୍ସ ବନେଇବା। ତ ପ୍ରଥମେ ଗୋଟେ ବାଉଲରେ କର୍ଣ୍ଣଫ୍ଲୋର୍ ନେବା ଆଉ ସେଥିରେ ଚିନି ଆଡ଼୍ କରିବା। ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ଅଳେଇଚ ଗୁଣ୍ଡ ଦେଇଦେବା। ଅଳେଇଚ ଗୁଣ୍ଡ ଏଠି ଅପସନାଲ୍ ଅଛି ସାଙ୍ଗମାନେ, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ତାପରେ କ୍ଷୀର ଦେଇ ତାକୁ ମିକ୍ସ କରିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖି ଧୀରେ ଧୀରେ ନନଷ୍ଟପ୍ ମିକ୍ସ କରିବା। ଆଉ 5ରୁ 10 ମିନିଟ୍ ଭିତରେ ଦେଖିପାରୁଥିବେ, ଇଏ କେମିତି ଜନ୍ତୁଣୀ ପରିକା ହେଇଗଲାଣି। ଏବେ ହାତରେ ଟିକେ ତେଲ ଲଗେଇ ୟାକୁ ଗୋଲ ଗୋଲ ସେପ୍ ଦେଇଦେବା ଆଉ ବାସ୍, ରେଡ଼ି ହେଇଗଲା ଆମର ମିଲ୍କ ବଲ୍ସ। ଆପଣ ଚାହିଁଲେ ଆ ଉପରେ ମିଲ୍କ ପାଉଡ଼ର ବା କଫି ପାଉଡ଼ର ଦେଇପାରିବେ। ପୋଡ଼ ପିଠାର ମଜା ତ ଅଲଗା ସାଙ୍ଗମାନେ। ହେଲେ ଘରଠୁ ଦୂରେଇ ରହିଲେ ବି ରଜର ଖୁସି କମ୍ ହୁଏନି। ଏଭଳି ଇଜି ମିଠା ବନେଇକି ବି ରଜ ସେଲିବ୍ରେଟ୍ କରିହେବ। ଆପଣମାନେ ରଜରେ କ'ଣ ଖାଇବାକୁ ପସନ୍ଦ କରନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ଆଜି ପାଇଁ ଏତିକି। Bye bye.